ପାହାଡ଼ ଜଙ୍ଗଲ ଭିତରେ ହଜିବାକୁ ବସିଛି ଜୀବନ। ରାସ୍ତା ବିଜୁଳି ସମସ୍ୟା ଉପରେ ଭାରି ପଡ଼ୁଛି ଜଳ କଷ୍ଟ। ଆମେ କହୁଛୁ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ମାଣ୍ଡିପଦର ଗାଁ କଥା। ଦୀର୍ଘ ଶହେରୁ ଉର୍ଦ୍ଧ ବର୍ଷ ଧରି ଜଙ୍ଗଲୀ ଜୀବନ କାଟୁଛନ୍ତି ପ୍ରାୟ ତିରିଶରୁ ଉର୍ଦ୍ଧ ପରିବାର। ସରକାରୀ ସୁବିଧା କହିଲେ ଖାଲି ନାଁକୁ। ଗାଁକୁ ରାସ୍ତା ଅଛି, ହେଲେ ଭଙ୍ଗାରୁଜା ଖାଲଖମାରେ ଭର୍ତ୍ତି। ବିଜୁଳି ଅଛି, ହେଲେ ଦିନେ ରହିଲେ ଚାରିଦିନ ଅନ୍ଧାର। ପିଇବା ପାଣି ପାଇଁ ଦୁଇଟି ନଳକୂପ, ହେଲେ ପାଣି ଆସୁନି। ଫଳରେ ମହିଳାମାନେ ଗାଁ ମୁଣ୍ଡରେ ଥିବା ମଇଳା ଆବର୍ଜନାରେ ଭର୍ତ୍ତି ନନ୍ଦ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି। ସବୁ 10 ବର୍ଷ 15 ବର୍ଷ ହେଲାନି ପାଣିକୁ ବସି ଅସୁବିଧା ହେଲା। ଦୁଇଟା ଢାଙ୍କି ପାଇପ୍ ଅଛି ପରା? ଅଛି ଯେ, ଗୋଟେ ତ ଖାଉଛି ଗୋଟେ ତ ନାହିଁ। ଖରାଦିନେ ସାଇ ଦୁଇଟା ସାଇ ଅଛି, ବୁଲି ବୁଲି କରି ଖାଉଛ ଆଣି। କେତେ ଘର ଅଛି ଗାଁରେ? ଗାଁରେ 30 ଘର। କେତେ କହିଲେ ମଧ୍ୟ ତିଆରି କରୁନାହାନ୍ତି? ନାଇଁ କହିଲେ ତିଆରି କରୁନାହାନ୍ତି। କ'ଣ କହୁଛନ୍ତି? ଖରିଦେବା ବୋଲି ଆସୁନାହାନ୍ତି। ବାରମ୍ବାର ନଳକୂପ ନିର୍ମାଣ ପାଇଁ ପ୍ରଶାସନକୁ ଜଣାଇଥିଲେ ବି ଗୁହାରି କେହି ଶୁଣୁନାହାନ୍ତି। କେବଳ ସେତିକି ନୁହେଁ, ସରକାରୀ ଯୋଜନା ମାଣ୍ଡିପଦର ବାସୀଙ୍କ ପାଇଁ ସାତ ସପନ ପାଲଟିଛି। ଛାଟିମାଟି ଘରେ ଜୀବନ ବିତୁଥିବା ବେଳେ ବିକାଶ କ'ଣ ଜାଣନ୍ତି ନାହିଁ ଏମାନେ। ଗାଁର ସମସ୍ୟା ସମ୍ପର୍କରେ ପଚାରିଲେ ମାଣ୍ଡିପଦର ବାସୀ କୁହନ୍ତି, ଆଜି ଯାଏଁ ଗାଁରେ ପ୍ରଶାସନର ପାଦ ପଡ଼ିନି। ସେମାନଙ୍କ ଦୁଃଖ ବୁଝିବାକୁ କେହି ଆସନ୍ତିନି। କିଛି ନାହିଁ, ପାଣି ପିଇବା ବୋଲେ ଅସୁବିଧା ହେଇଯାଉଛନ୍ତି। କିଛି ନାହିଁ, ସେ ଯେଉଁ ବେଡ଼ା ଖାଲ ଗତ ସବୁ କରି ଆଣିକରି ପିଉଛନ୍ତି। ବର୍ଷା ବେଳେ ଟିକେ ପାଣି ରହୁଛି ସେତିକି, ସେ ଆଉ 10-15 ବର୍ଷ ହେଲା ସେ କୂଅର ସେମିତି ପଡ଼ିକରି ସେମିତି ରହିଯାଇଛି। କିଏ ଅଫିସର ପଚାରୁନାହାନ୍ତି, କିଏ ପଚାରୁନାହାନ୍ତି। ଦୁଇଟା ବୋରିଂ ଯାକ ଖରାପ ହୋଇଯାଇଛି। କିସ ବୋଲୁଛନ୍ତି, ଆଇଲେ ତ ଆଜ୍ଞା ଆମେ କଥା ହେବୁ ଅଫିସର ସାଙ୍ଗରେ। ଆପଣ ଆଇଲେ ଏବେ କଥା ହେଉଛୁ ଆମେ, ଆଉ କିଏ ପଚାରୁନାହାନ୍ତି। ଏଠି ବିକାଶ ପାଇଁ ଡେଙ୍ଗୁରା ପିଟୁଛନ୍ତି ରାଜ୍ୟ ସରକାର, ହେଲେ ମାଣ୍ଡିପଦରକୁ ଦେଖିଲେ ବାସ୍ତବତା କ'ଣ ଭଲରେ ଜଣାପଡ଼େ। ଆଦିବାସୀ ଅଞ୍ଚଳ ପାଇଁ ସରକାରଙ୍କର ମାଳ ମାଳ ଯୋଜନା, ତଥାପି ଲୋକଙ୍କ ପାଖରେ ପହଞ୍ଚି ପାରୁନି ବିକାଶ। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ, ନା ଅଛି ଜମିକି ପାଣି, ନା ପିଇବାକୁ ଅଛି ଦୁଇ ଟୋପା ପାଣି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏସବୁ ଯୋଜନା ଆଦିବାସୀ ଅଞ୍ଚଳର ଲୋକଙ୍କ ପାଖରେ ନ ପହଞ୍ଚିବା ପଛରେ ଦାୟୀ କିଏ? ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷ, ମାଲକାନଗିରିରୁ ସ୍ମୃତିରଞ୍ଜନଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।